ପଶ୍ଚିମ ଓଡ଼ିଶାରେ ଶ୍ରମିକ ଦେଶାନ୍ତର ସମସ୍ୟା। ଭାରତବର୍ଷରେ ଗ୍ରାମାଞ୍ଚଳରୁ ଜୀବିକା ନିର୍ବାହ ନିମନ୍ତେ ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ବର୍ଷର କିଛି ଋତୁରେ ଅଥବା ସ୍ଥାୟୀ ଭାବେ ଶ୍ରମିକ ଦେଶାନ୍ତର ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଛି। ଏହା ବର୍ତ୍ତମାନ ପରିପ୍ରେକ୍ଷୀରେ ଗବେଷକ, ଆଲୋଚକ, ମିଡ଼ିଆ ତଥା ସରକାରଙ୍କ ଯୋଜନା ପ୍ରସ୍ତୁତକାରୀଙ୍କ ପାଇଁ ମାନସିକ ଉଦ୍ବେଗର କାରଣ ପାଲଟିଛି। ଅର୍ଥନୈତିକ ସଂସ୍କାର ପରବର୍ତ୍ତୀ ସମୟରେ ଚାହିଦା ବୃଦ୍ଧିକ୍ରମେ ଦେଶର ଅନେକ ପ୍ରାନ୍ତରରେ ଅନଅର୍ଗାନାଇଜ୍ ସେକ୍ଟରର ଅହେତୁକ ବୃଦ୍ଧିର ଫଳସ୍ୱରୂପ ଆଜି ଋତୁକାଳୀନ ଦାଦନ ପ୍ରଥା ଅନେକ ସମସ୍ୟା ସୃଷ୍ଟି କରିଛି। ଏ ପ୍ରକାର ଦେଶାନ୍ତର ଶ୍ରମ ବିଭାଗରେ ରେଜିଷ୍ଟ୍ରିଭୁକ୍ତ ନୁହେଁ। ଏଣୁ ଏହାର ତଥ୍ୟଭିତ୍ତିକ ପ୍ରକୃତ ମୂଲ୍ୟାଙ୍କନ ସରକାରୀ ସ୍ତରରେ ଅଭାବ। ଗବେଷକମାନେ ନମୁନା ସର୍ବେକ୍ଷଣ ମାଧ୍ୟମରେ ପରିସ୍ଥିତିର ଭୟାବହତା ଆଲୋଚନା କରି ପ୍ରମାଣ ଭିତ୍ତିକ ତଥ୍ୟ ଉପସ୍ଥାପନ କରିଛନ୍ତି ଯେ ରେଜିଷ୍ଟ୍ରିଭୁକ୍ତ ନ ହେବା କାରଣରୁ ଏହି ଶ୍ରମିକମାନେ ନିର୍ଯାତନାର ସମ୍ମୁଖୀନ ହୋଇଥାନ୍ତି। କୋଭିଡ୍-19 ମହାମାରୀର ପ୍ରକୋପରୁ ବଞ୍ଚିବା ପାଇଁ ଯେଉଁ ପଦକ୍ଷେପଗୁଡ଼ିକ ନିଆଯାଇଛି ତାହାର ଫଳସ୍ୱରୂପ ଏବେ ଏହାର ପ୍ରକୃତ ରୂପରେଖ ସାମ୍ନାକୁ ଆସିଛି ଏବଂ ଏହା ସମସ୍ତଙ୍କର ନିଦ ଭାଙ୍ଗି ଦେଇଛି। ସରକାରୀ ନିର୍ଦ୍ଦେଶକ୍ରମେ ଦେଶର ବିଭିନ୍ନ ପ୍ରାନ୍ତରରେ ଅନଅର୍ଗାନାଇଜ୍ ସେକ୍ଟର ଉତ୍ପାଦନ ବାଧ୍ୟତାମୂଳକ ଭାବେ ବନ୍ଦ ହୋଇଯିବାରୁ ବର୍ତ୍ତମାନ ପାଲଟା ମାଇଗ୍ରେସନ୍ ବହୁ ପରିମାଣରେ ଦେଖାଦେଇଛି। କଥା ହେଲା, ଏତେ ପରିମାଣରେ ଅଣ-ରେଜିଷ୍ଟ୍ରିଭୁକ୍ତ ଦେଶାନ୍ତର ଆଜି ପର୍ଯ୍ୟନ୍ତ କାହିଁକି ଲୁକ୍କାୟିତ ଅବସ୍ଥାରେ ଥିଲା? ଗବେଷଣା କହେ ଏହି ଶ୍ରମିକମାନେ ନିଜେ ନିଜେ କେବେ ମଧ୍ୟ ଚାହିଁ ନଥିଲେ ଯେ ତାଙ୍କର ଦେଶାନ୍ତର ସରକାରଙ୍କ ନଜରରେ ଆସୁ। ଏହା ନିଶ୍ଚିତ ଯେ ଯେଉଁ ଗ୍ରାମ୍ୟ ଅର୍ଥବ୍ୟବସ୍ଥା ଦିନେ ଶ୍ରମିକ ବହୁଳତାର ସାମ୍ନା କରୁଥିଲା, ଆଜି ସେଠାରେ ଲୋକେ ଶ୍ରମ ଅଭାବର ସ୍ଥିତି ସାମ୍ନା କରୁଛନ୍ତି। ଏକଥା ବି ସ୍ପଷ୍ଟ ଯେ ଭାରତରେ ଜନମଙ୍ଗଳକାରୀ ପଦକ୍ଷେପଗୁଡ଼ିକ ପ୍ରଶଂସାଯୋଗ୍ୟ। ଏପରି ସ୍ଥିତି ସତ୍ତ୍ୱେ ଦାଦନ ସମସ୍ୟା କାହିଁକି? ଏହାର ଉପଯୁକ୍ତ ବିନ୍ୟାସ ହେଲେ ଆମେ ସମାଧାନର ବାଟ ଖୋଜିପାରିବା। ଦାଦନ ଏକ ଅବସ୍ଥା ଯେଉଁଠି ଗରିବ, ଉପେକ୍ଷିତ ତଥା ଅଳ୍ପକେ ସାମାଜିକ ଏବଂ ଅର୍ଥନୈତିକ ଶୋଷଣର ଶିକାର ହେଉଥିବା ଶ୍ରେଣୀ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହୋଇ ଅନିଚ୍ଛା ସତ୍ତ୍ୱେ ଅସ୍ୱାଭାବିକ ପଦକ୍ଷେପ ଗ୍ରହଣ କରିଥାନ୍ତି। ଗ୍ରାମାଞ୍ଚଳରୁ ଦାଦନ ଶ୍ରମିକ ଦେଶାନ୍ତର ଏହାର ଏକ ପ୍ରତିଫଳନ ମାତ୍ର। ଏଠାରେ ଆମେ ଦୁଇ ପ୍ରକାର ଦେଶାନ୍ତର ଦେଖୁ। ମହାରାଷ୍ଟ୍ର, ଗୋଆ, ତାମିଲନାଡୁ, ସୁରତ ଭଳି କେତେ ଜାଗାକୁ ଯୁବକମାନେ ହୋଟେଲ, ଘର ତିଆରି, ସୂତାକଳ ଇତ୍ୟାଦି କାମରେ ନିୟୋଜିତ ହେବାକୁ ଯାଇଥାନ୍ତି। ଏମାନେ ନିଜ ଅଞ୍ଚଳରେ କୃଷିକାମ ବା ଅନ୍ୟ କାମ ପ୍ରତି ବିତୃଷ୍ଣା ଭାବ ପୋଷଣ କରି ସଭ୍ୟ ସମାଜର ଚଳଣି ଆପଣେଇବା ପାଇଁ ଦେଶାନ୍ତର ହୁଅନ୍ତି। ସେମାନଙ୍କୁ ଭଲ ଡ୍ରେସ୍ ପିନ୍ଧିବା, ମୋବାଇଲ, ଜୋତା କିଣିବା ଭଳି ଆବଶ୍ୟକତା ଦେଶାନ୍ତର ପାଇଁ ଆକୃଷ୍ଟ କରିଥାଏ। ଏମାନଙ୍କ ମଧ୍ୟରୁ କେତେକ ଅବଶ୍ୟ ନିଜ ପରିବାର ପୋଷଣ ପାଇଁ ଯାଇଥାନ୍ତି। ଅପରପକ୍ଷରେ ଲୋକେ ଦଲାଲ ମାଧ୍ୟମରେ ବନ୍ଧା ଶ୍ରମିକ ଭାବେ ଅଗ୍ରିମ ପାଇଁ ଚାଲାଣ ହୋଇଥାନ୍ତି ଏବଂ ସେମାନେ ଅସୁରକ୍ଷିତ ଭାବେ କାମ କରିବାକୁ ବାଧ୍ୟ ହୁଅନ୍ତି। ଏହାର ମୂଳ କାରଣ ହେଲା ଏମାନଙ୍କ ଦାରିଦ୍ର୍ୟ ଓ ଋଣ ବୋଝ। ଏମାନେ ଦେଶାନ୍ତର ଗମନର ଅବ୍ୟବହିତ ପୂର୍ବରୁ କିଛି ଅର୍ଥ ଅଗ୍ରିମ ଭାବେ ପାଇଥାନ୍ତି, ଯଦ୍ୱାରା ତାଙ୍କୁ ଏକ ନିର୍ଦ୍ଦିଷ୍ଟ ନିଯୁକ୍ତିଦାତାଙ୍କଠାରେ କାମ କରିବାକୁ ବାନ୍ଧି ହୋଇଯିବାକୁ ପଡ଼ିଥାଏ। ନିଜର ଜରୁରୀ ଆବଶ୍ୟକତାଗୁଡ଼ିକୁ ମେଣ୍ଟାଇବା ତଥା ଋଣ ଶୁଝିବା ପାଇଁ ଏହା କାମରେ ଆସିଥାଏ। ଦାଦନ ଶ୍ରମିକଙ୍କ କ୍ଷେତ୍ରରେ ପୁଞ୍ଜିବାଦୀ ବ୍ୟବସ୍ଥାର ଶୋଷଣ ପୂର୍ଣ୍ଣ ଭାବରେ ପ୍ରତିପାଦିତ ହୋଇଥାଏ। ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ତାଙ୍କ ଉତ୍ପାଦ ତୁଳନାରେ ଯଥେଷ୍ଟ କମ୍ ମଜୁରୀ ପ୍ରଦାନ କରି ବଳକା ସର୍ଜନ କରିଥାନ୍ତି, ଯାହା ଭବିଷ୍ୟତରେ ଅଧିକ ପରିମାଣର ଶୋଷଣରେ ସହାୟକ ହୋଇଥାଏ। ଏହା ସାର୍ବଜନୀନ ଭାବେ ଗ୍ରହଣ କରାଯାଇଛି ଯେ ଯଦି ଗ୍ରାମାଞ୍ଚଳରେ ତାଙ୍କର ଜୀବିକା ନିର୍ବାହ ପାଇଁ ଆବଶ୍ୟକ ପନ୍ଥା ଉପଲବ୍ଧ ଥାନ୍ତା, ତାହେଲେ ଏମାନେ ସମାଜରେ ନିନ୍ଦିତ ଏଭଳି ପଦକ୍ଷେପ ଗ୍ରହଣ କରିନଥାନ୍ତେ। ଶ୍ରମିକଙ୍କ ସୁରକ୍ଷା ତଥା ସର୍ବନିମ୍ନ ମଜୁରୀର ନିଶ୍ଚିତକରଣ ସକାଶେ ସରକାର ଅନେକ ଆଇନ ପ୍ରଣୟନ କରିଛନ୍ତି। କୃଷି ତଥା ମନରେଗାରେ ଆଧୁନିକ ଯନ୍ତ୍ରପାତି ବ୍ୟବହାର, ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ତ୍ରୁଟି ଆଜି ଗରିବଙ୍କ ଜୀବିକା ନିର୍ବାହରେ ପୋଷଣ ତଥା ସଷ୍ଟେନେବୁଲ୍ ଲାଇଭଲିହୁଡ୍ ନିଶ୍ଚିତ ପୂର୍ବକ ତାଙ୍କୁ ସ୍ୱାବଲମ୍ବୀ ହେବାରୁ ବଞ୍ଚିତ କରିଛି। ବାସ୍ତବତାକୁ ଗଭୀର ଭାବରେ ଅନୁଧ୍ୟାନ କଲେ ଜାଣିପାରିବା ଯେ ଏହି ଗରିବ ନିଷ୍ପେଷିତ ଗୋଷ୍ଠୀ ନିଜର ଅଧିକାର ପ୍ରତି ସଚେତନ ନୁହନ୍ତି।
ଏମାନଙ୍କଠାରେ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ନଥାଏ। ଏହାର ମୂଳ କାରଣ ହେଲା ଆମ ବଜାର ଭିତ୍ତିକ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା। ଏହି ଅର୍ଥବ୍ୟବସ୍ଥା ଏତେ ଜଟିଳ ପରିସ୍ଥିତି ସୃଷ୍ଟି କରିଛି, ତାହାର ସମାଧାନ ଅନ୍ୱେଷଣର ଜରୁରୀ ଆବଶ୍ୟକତା ଅଛି। ବିଶ୍ୱବିଖ୍ୟାତ ଅର୍ଥନୀତି ବିଶାରଦ ପ୍ରଫେସର ରଘୁରାମ ରାଜନ ତାଙ୍କ ସଦ୍ୟ ପ୍ରକାଶିତ ପୁସ୍ତକରେ ସାଧାରଣ ଗୋଷ୍ଠୀକୁ ତୃତୀୟ ସ୍ତମ୍ଭର ଆଖ୍ୟା ଦେଇଛନ୍ତି। ଆମକୁ ଗ୍ରହଣ କରିବାକୁ ହେବ ଯେ ଅଧିକାରରୁ ବଞ୍ଚିତ କରିବା ତଥା ସେମାନଙ୍କ ସ୍ୱର ଉପସ୍ଥାପନର ସୁଯୋଗ ନ ଦେବା ଯାଏ ଆମକୁ ସମସ୍ୟାର ସମାଧାନ କଳ୍ପନା କରିବା ଅନୁଚିତ। ବର୍ତ୍ତମାନ ପରିପ୍ରେକ୍ଷୀରେ ଦୁଇଟି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆଲୋଚନା ଯୋଗ୍ୟ। ବିଭିନ୍ନ ସାମାଜିକ ତଥା ଅର୍ଥନୈତିକ କାରଣର ବଶବର୍ତ୍ତୀ ହୋଇ ଦିନେ ଭିଟାମାଟି ଛାଡ଼ି ସୁଦୂର ଅଜଣା ସ୍ଥାନକୁ ପେଟ ବିକଳରେ ନିରୀହ ଲୋକେ ଧାଡ଼ି ବାନ୍ଧିଥିଲେ। ହେଲେ ଆଜି ନିଜ ଭିଟାମାଟିକୁ ଫେରିବାକୁ ବାଧ୍ୟ ହେଉଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ସ୍ୱଇଚ୍ଛାରେ ଏମାନେ ନିଜ ଜୀବନ ପ୍ରକ୍ରିୟାର ଆନନ୍ଦ ଉପଭୋଗ କରିପାରନ୍ତି ନାହିଁ। ପୁନଶ୍ଚ ପୁଣି ଏକ ବିରୋଧାଭାସ ପରିଲକ୍ଷିତ ହୁଏ ଯେ ଏମାନେ ନିଜେ ଭିଟାମାଟିକୁ ଫେରିଲା ପରେ ଘୋଷଣା କରୁଛନ୍ତି କି ଯଦି ସରକାର ଲିଭଲିହୁଡ଼ର ବ୍ୟବସ୍ଥା କରନ୍ତି ସେମାନେ ଆଉ ବାହାରକୁ ଦାଦନ ଖଟିବାକୁ ଯିବାକୁ ଇଚ୍ଛୁକ ନୁହନ୍ତି। ଏହି ଶ୍ରେଣୀ ଦିନେ ସରକାରଙ୍କ ନଜରରେ ଧୂଳି ଦେଇ ଲୁଚି ଲୁଚି ଚାଲି ଯାଇଥିଲେ, ଯଦ୍ୱାରା ଜନମଙ୍ଗଳକାରୀ ରାଷ୍ଟ୍ର ଦେଶବାସୀଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି ନିନ୍ଦିତ ହୋଇ ଆସୁଛି। ଆଜି ଏହି ଉପେକ୍ଷିତଙ୍କ ମନୋଭାବରେ ପରିବର୍ତ୍ତନ କାହିଁକି? ଏଥିରୁ ତିନୋଟି ତଥ୍ୟ ସାମ୍ନାକୁ ଆସେ, ଯଥା ସରକାରଙ୍କଠାରେ ଏମାନଙ୍କ ଦୃଢ଼ ବିଶ୍ୱାସ, ତାଙ୍କ ପୁନଃଦେଶାନ୍ତର ପାଇଁ ତିକ୍ତତା ଏବଂ ଅନିଚ୍ଛା, ପୁଣି ନିଜ ଭିଟାମାଟିରେ ଜୀବିକା ନିର୍ବାହରେ ସୁରକ୍ଷା ନେଇ ଆଶଙ୍କା। ପୂର୍ବରୁ ଗରିବ ଲୋକଙ୍କ କାନ୍ଦଣା କେହି ଶୁଣନ୍ତି ନାହିଁ, ଏହା ତାଙ୍କର ଧାରଣା ଥିଲା। କିନ୍ତୁ ଆଜି ସେମାନଙ୍କ ବିଶ୍ୱାସ ଯେ ସରକାର ତାଙ୍କ ପାଇଁ କିଛି କରିବାକୁ ଯାଉଛନ୍ତି। ଏହା ଏକ ମହତ୍ ଭାବନା ଏବଂ ଦେଶରେ ଢାଞ୍ଚାଗତ ପରିବର୍ତ୍ତନର ଆଭାସ ପ୍ରତିପାଦିତ କରିଥାଏ। ଊନବିଂଶ ଶତାବ୍ଦୀରେ କାର୍ଲ ମାର୍କସ ଇତିହାସକୁ ସାମ୍ନାରେ ରଖି ସମୟୋପଯୋଗୀ ବୈପ୍ଳବିକ ଚିନ୍ତାଧାରା ମାଧ୍ୟମରେ ସାମାଜିକ ପରିବର୍ତ୍ତନର ବ୍ୟାଖ୍ୟା କରିଥିଲେ। ପୁଞ୍ଜିବାଦୀ ବ୍ୟବସ୍ଥା ଆଲୋଚନା କଲାବେଳେ ଏହି ମହାନ ଚିନ୍ତାନାୟକଙ୍କୁ ହିଁ ମନେପଡ଼େ। ଏତାଦୃଶ ସ୍ଥିତିକୁ ସାମ୍ନା କରି ମାର୍କସ ସାମ୍ୟବାଦୀ ଅର୍ଥବ୍ୟବସ୍ଥାର ଆବିର୍ଭାବ ଓ ସ୍ୱରୂପ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠେ, ବାସ୍ତବରେ ଏମାନେ ପୁଣିଥରେ ଦେଶାନ୍ତର ହେବେ କି? ସାମ୍ପ୍ରତିକ ପରିସ୍ଥିତିରେ ତାଙ୍କ ଜୀବିକା ନିର୍ବାହରେ ସୁରକ୍ଷା ନେଇ ଅନେକ କଥା ଉପୁଜେ। କିଛି ଦିନ ପରେ ତାଙ୍କ ଋଣ ବୋଝ ହିଁ ତାଙ୍କୁ ବାଧ୍ୟ କରିବ ଭିଟାମାଟି ଛାଡ଼ିବାକୁ। କିନ୍ତୁ ଫେରିବେ କେଉଁଠିକି? ବର୍ତ୍ତମାନ ଅନେକ ଅନଅର୍ଗାନାଇଜ୍ ସେକ୍ଟର ବନ୍ଦ ଅବସ୍ଥାରେ ଏବଂ ସେମାନଙ୍କ ପୂର୍ବସ୍ଥିତିକୁ ପ୍ରତ୍ୟାବର୍ତ୍ତନ ଏତେ ସହଜ କଥା ନୁହେଁ। ଯଦି ଏପରି ହୁଏ ଏମାନଙ୍କୁ ସରକାରୀ ରେଜିଷ୍ଟ୍ରିଭୁକ୍ତ ହୋଇ ନିୟମିତ ଭାବେ ଟିକସ ପୈଠ କରିବାକୁ ହେବ। ତତ୍ସହିତ ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ଏବଂ ଆଇନ ମୁତାବକ ଧାର୍ଯ୍ୟ ସମସ୍ତ ସୁବିଧା ଯୋଗାଇ ଦେବାକୁ ପଡ଼ିବ। ଏପରି ସ୍ଥଳେ ଏମାନେ ସ୍ୱାଭାବିକ ଲାଭ ମଧ୍ୟ ପାଇବା କଷ୍ଟକର। ଏଣୁ ପୁଣି ଥରେ ଏମାନଙ୍କ ମାଧ୍ୟମରେ ନିଯୁକ୍ତି କଳ୍ପନା କରିବା ଅନୁଚିତ। ତା ବାହାରେ ସାମ୍ପ୍ରତିକ ସ୍ଥିତିରେ ଗାଁ ଲୋକେ ମଧ୍ୟ ମହାମାରୀ ଭୟରେ ତାଙ୍କୁ ବାହାରକୁ ଯିବାକୁ ଦେବେ ନାହିଁ। ଯଦି ଯିବାକୁ ଚାହିଁବେ ସେମାନଙ୍କୁ ସାମାଜିକ ବାସନ୍ଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେମାନେ ଅଣକୁଶଳୀ ହୋଇଥିବା ଯୋଗୁଁ ସଂଗଠିତ କ୍ଷେତ୍ରରେ ତାଙ୍କୁ ନିଯୁକ୍ତି ମିଳିବା ମଧ୍ୟ କଳ୍ପନା କରାଯାଇ ନପାରେ। ଏଣୁ ଏପରି ସ୍ଥଳେ ସରକାରଙ୍କଠାରେ ତାଙ୍କର ଦୃଢ଼ ବିଶ୍ୱାସ ଏବଂ ଆସ୍ଥାକୁ କୌଶଳ ପ୍ରଣୋଦିତ ଅସ୍ତ୍ର ରୂପେ ଗ୍ରହଣ କରାଯାଇପାରେ। ସରକାରଙ୍କ ମନରେଗା ଏବଂ NRLM ଭଳି ଅଭିନବ ଯୋଜନାଗୁଡ଼ିକୁ ସଫଳତାପୂର୍ବକ କାର୍ଯ୍ୟକାରୀ କରିବାକୁ ହେବ। କିଛି ଦିନ ତଳେ କୃଷିକ୍ଷେତ୍ର ଏବଂ କ୍ଷୁଦ୍ର ତଥା ଲଘୁ ଉଦ୍ୟୋଗର ବିକାଶ ନିମନ୍ତେ କେନ୍ଦ୍ର ସରକାର ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। କିନ୍ତୁ ଏହାର ସୁଫଳ କେବଳ ଦୀର୍ଘମିଆଦରେ ଅନୁଭୂତ ହେବ। ପୁଣି ଏହି କ୍ଷେତ୍ରରେ ଅଣକୁଶଳୀ ଶ୍ରମିକଙ୍କ ନିଯୁକ୍ତି ସର୍ଜନ ପାଇଁ ଆବଶ୍ୟକ କୌଶଳ ଜରୁରୀ ଅଟେ। ଆମକୁ ଯୁବକମାନଙ୍କ ଦୁର୍ବଳ ମାନସିକତାରେ ପରିବର୍ତ୍ତନ ଆଣିବାକୁ ହେବ। ତାଙ୍କୁ କୃଷି ଏବଂ ଲଘୁ କ୍ଷେତ୍ରରେ ନିୟୋଜନ କରି ସ୍ୱାବଲମ୍ବୀ କରିବାକୁ ପଡ଼ିବ। ପ୍ରଫେସର ମହମ୍ମଦ ୟୁନୁସଙ୍କ ସୋସିଆଲ ବିଜନେସ୍ କନସେପ୍ଟ ଏକ ଅଭିନବ ଓ ସମୟୋପଯୋଗୀ ଚିନ୍ତାଧାରା। ଏହାର ଭୂମିକା ହୃଦୟଙ୍ଗମ କରି ଆଗେଇବା ଉଚିତ। ପୁଣି ଯଦି ଶ୍ରମ ଦେଶାନ୍ତର ହୁଏ ତାହେଲେ ସମ୍ପୃକ୍ତ ସରକାରଙ୍କ ପାଖରେ ତାଙ୍କ ସମ୍ପର୍କିତ ବିହିତ ତଥ୍ୟ ରହିବା ଜରୁରୀ, ଯାହା ଭବିଷ୍ୟତ କାର୍ଯ୍ୟପନ୍ଥାରେ ସହାୟକ ହେବ।
ତା ସହିତ ସରକାରଙ୍କ ଦ୍ୱାରା ନିୟମିତ ଭାବେ ଧାର୍ଯ୍ୟ ଆଇନ ମୁତାବକ ତଦାରଖ ଓ ମନିଟରିଂର ଆବଶ୍ୟକତା ଅଛି।